ଆପଣମାନେ ଜାଣିଥିବେ ଆମ ପୃଥିବୀରେ ବହୁତ ଗୁଡ଼ାଏ ରହସ୍ୟମୟ ସ୍ଥାନ ରହିଛି ଏବଂ ତା ପଛରେ କିଛିଟା ରହସ୍ୟ ମଧ୍ୟ ଲୁଚି ରହିଛି। ସେହିପରି ଆମର ଓଡ଼ିଶାରେ ଥିବା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ସେ ମଧ୍ୟରୁ ଗୋଟିଏ। ନମସ୍କାର ଦୋସ୍ତ, ମୋ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣ ଆମର ଚ୍ୟାନେଲ ମୋ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। ତାହେଲେ ଅପେକ୍ଷା କାହାକୁ, ଚାଲନ୍ତୁ ଜାଣିବା ଜଗନ୍ନାଥ ମନ୍ଦିର ପଛରେ ଯୋଡ଼ି ରହିଥିବା ରହସ୍ୟମୟ କଥା ଗୁଡ଼ିକୁ। ଓଡ଼ିଶା ମୋ ଓଡ଼ିଶା ଓଡ଼ିଶା। ଜଗନ୍ନାଥ ମନ୍ଦିରର ସୁଦର୍ଶନ ଚକ୍ରର ଉଚ୍ଚତା 20 ଫୁଟ, ଓଜନ ପାଖାପାଖି 1 ଟନ୍। କିନ୍ତୁ ଆପଣ ଯେକୌଣସି ଦିଗରୁ ଏହି ଚକ୍ରକୁ ଦେଖିଲେ ଏହା ଆପଣଙ୍କୁ ସାମ୍ନା କରି ଦେଖିଲା ପରି ଦେଖାଯାଏ। ଏହାର ରହସ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମର ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଉଛି 213 ଫୁଟ, କିନ୍ତୁ ପ୍ରତ୍ୟେକ ଦିନ ଏହାର ଅଗ୍ରଭାଗରେ ଲଗାଯାଇଥିବା ପତାକାକୁ ପ୍ରତ୍ୟେକ ଦିନ ବଦଳା ଯାଇଥାଏ। କୁହାଯାଇଥାଏ କି ଯଦି ଏ ପତାକାକୁ ବଦଳା ନଯାଏ ତାହେଲେ ମନ୍ଦିର 8 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିବ। ଆପଣମାନେ ଜାଣିଥିବେ ଯେଉଁ ଦିଗକୁ ପବନ ହୁଏ ସେହି ଦିଗକୁ ପତାକାଟି ଉଡ଼ିଥାଏ, କିନ୍ତୁ ଜଗନ୍ନାଥ ମନ୍ଦିରର ପତିତ ପାବନମାନେ ପବନର ବିପରୀତ ଦିଗକୁ ଉଡ଼ିଥାଏ। ଆପଣମାନେ ଜାଣିଥିବେ ମନ୍ଦିରର ଉପରେ ଚଢ଼େଇମାନେ ବସିଥାନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିରର ଉପରେ କୌଣସି ବି ଚଢ଼େଇ ବସିବାର ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଜଗନ୍ନାଥ ମନ୍ଦିରର ଦଧିନଉତିର ଛାଇ ପଡ଼ିନଥାଏ। ଏପର୍ଯ୍ୟନ୍ତ କେହି ବି ଜଗନ୍ନାଥ ମନ୍ଦିରର ଦଧିନଉତିର ଛାଇ ଦେଖିନାହାନ୍ତି। ଆମର ଜଗନ୍ନାଥ ମନ୍ଦିର 213 ଫୁଟ ଉଚ୍ଚତା ବିଶିଷ୍ଟ। ଏହି ମନ୍ଦିରରୁ ଏକ ପଥର ପଡ଼ିଯାଇଥିଲା। ଏହାର ଓଜନ ପ୍ରାୟ 10ରୁ 15 ଟନ୍ ହେବ, କିନ୍ତୁ ଏହି ପଥର ମନ୍ଦିରର କେଉଁ ସ୍ଥାନରେ ପଡ଼ିଛି ଏପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। କୌଣସି ସାଇଣ୍ଟିଷ୍ଟ ମାନେ ବି ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ଦିନ ମହାପ୍ରସାଦ ରନ୍ଧା ହୋଇଥାଏ। ଏହି ଭୋଗ ପାଇଁ 400 ରାନ୍ଧୁଆ ଓ 200 ସହଯୋଗୀ ନିୟୋଜିତ ହୋଇଥାନ୍ତି। ବର୍ଷକ 365 ଦିନ ସମାନ ପରିମାଣରେ ରୋଷେଇ ହୋଇଥାଏ, କିନ୍ତୁ କେବେ ଖାଦ୍ୟ ବଳକା ହୁଏ ନାହିଁ କି କେବେ ନିଅଣ୍ଟ ହୁଏ ନାହିଁ। ଭକ୍ତମାନଙ୍କ ସଂଖ୍ୟା ଦିନକୁ 1000 ହୁଅନ୍ତୁ କି 1 ଲକ୍ଷ ହୁଅନ୍ତୁ, କିନ୍ତୁ କେବେ ଖାଦ୍ୟ ବଳକା ହୁଏ ନାହିଁ କି କେବେ ନିଅଣ୍ଟ ହୁଏ ନାହିଁ। କୁହାଯାଇଥାଏ ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ଅଟେ। ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ରାନ୍ଧିବା ସମୟରେ ପାତ୍ରଗୁଡ଼ିକୁ ସବୁ ଚୁଲାର ଉପରେ ତା ଉପରେ 7ଟି ପାତ୍ର ରଖାଯାଇଥାଏ। କିନ୍ତୁ ଚମତ୍କାରର ବିଷୟ ଏହିକି ଯେ ସଭା ଉପରେ ଥିବା ପାତ୍ରରେ ପ୍ରଥମେ ରୋଷେଇ ପ୍ରସ୍ତୁତ ହୋଇଯାଇଥାଏ, ପରେ ତଳକୁ ତଳ ଥିବା ସବୁ ପାତ୍ରରେ ରୋଷେଇ ହୋଇଥାଏ। ସାଧାରଣତଃ ସମସ୍ତ ସମୁଦ୍ର ତଟରେ ଦିନବେଳା ସମୁଦ୍ରରୁ ଭୂମିକୁ ପବନ ବହିଥାଏ ଏବଂ ରାତିରେ ଭୂମିରୁ ସମୁଦ୍ରକୁ ପବନ ବହିଥାଏ, କିନ୍ତୁ ପୁରୀର ସମୁଦ୍ର ତଟରେ ଏହାର ଠିକ୍ ଓଲଟାଟି ହୋଇଥାଏ। ଦିନବେଳା ଭୂମିରୁ ସମୁଦ୍ରକୁ ଏବଂ ରାତି ସମୟରେ ସମୁଦ୍ରରୁ ଭୂମିକୁ ପବନ ବହିଥାଏ। ବୈଜ୍ଞାନିକମାନେ ଏହା ବିଷୟରେ ବହୁତ ରିସର୍ଚ୍ଚ କରିବା ପରେ ବି ଏପର୍ଯ୍ୟନ୍ତ ଏହାର ରହସ୍ୟ ଜାଣିପାରିନାହାନ୍ତି। ଆପଣମାନେ ଯେବେ ଜଗନ୍ନାଥ ମନ୍ଦିରକୁ ଯିବେ ଲକ୍ଷ୍ୟ କରିବେ, ଯେତେବେଳେ ସିଂହଦ୍ୱାର ପଟେ ମନ୍ଦିର ଭିତରକୁ ଯିବା ସମୟରେ ଜୁଆରର ଶବ୍ଦ ଶୁଭେ ନାହିଁ, କିନ୍ତୁ ସିଂହଦ୍ୱାର ବାଟେ ଫେରିଲା ବେଳେ ଆପଣଙ୍କୁ ସମୁଦ୍ରର ଜୁଆରର ଧ୍ୱନି ଶୁଭାଯାଏ। ଜଗନ୍ନାଥ ମନ୍ଦିରର ଏହି ରହସ୍ୟ ଗୁଡ଼ିକୁ ବୈଜ୍ଞାନିକମାନେ ଗବେଷଣା କରି ଏପର୍ଯ୍ୟନ୍ତ ଏହାର ରହସ୍ୟ ଖୋଜି ପାଇପାରିନାହାନ୍ତି। ଦେଖାଯାଉ ଭବିଷ୍ୟତରେ ଏହାର ରହସ୍ୟର ପର୍ଦ୍ଦାଫାଶ ହେଉଛି ନା ଏହି ରହସ୍ୟରେ ହୋଇ ରହିଯାଉଛି। ଦୋସ୍ତ, ଆଶା କରେ ଏହି ରହସ୍ୟମୟ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କ ମଧ୍ୟରେ ଏହାକୁ ସେୟାର କରନ୍ତୁ ଏବଂ ଆମର ମୋ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।